ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରତିଦିନ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଛି ରାଜ୍ୟରେ, ଯେମିତି ଦୁର୍ନୀତିମୁକ୍ତ ହୋଇଯାଉଛି। ସବୁ ଲୋକଙ୍କୁ ଦୁର୍ନୀତିମୁକ୍ତ ରାଜ୍ୟଟାକୁ ଦୁର୍ନୀତିମୁକ୍ତ କରିବା ପାଇଁ ଗୋଟେ ସରକାର ଅହରହ ଚିନ୍ତା କରୁଛି ଏବଂ ତତ୍ପର ଅଛି। ବର୍ତ୍ତମାନ ଯେଉଁ ସରକାର ଅଛି ଏହି ପ୍ରକାର ଗୋଟେ ଧାରଣା ସୃଷ୍ଟି କରାଯାଉଛି। ଗୋଟେ ଧାରଣା ସୃଷ୍ଟି କରାଯାଉଛି ଯେ ବିଜେଡ଼ି ବିଜେପି ଭିତରେ ଗୋଟେ ପ୍ରତିଯୋଗିତା ଚାଲିଥିଲା। ସେ 10ଟା ଅଫିସର ସେକେଣ୍ଡ କ୍ଲାସ୍ 2 ଅଫିସରଙ୍କୁ ଗିରଫ କରିଥିଲେ ବା ତାଙ୍କ ବିରୁଦ୍ଧରେ ଆଣିଥିଲେ। ଇଏ 10ଟା କ୍ଲାସ୍ 1 ଅଫିସରଙ୍କୁ ବର୍ତ୍ତମାନ ଧରିଛନ୍ତି, ତାଙ୍କର ଯେଉଁ ଦୁର୍ନୀତି ଟ୍ୟାପ୍ରେ ଧରିଛନ୍ତି। ଏ କଥା ଆପଣମାନେ ପ୍ରତିଦିନ ଆମେ ସମସ୍ତେ ଓଡ଼ିଶାବାସୀ ଦେଖୁଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ସମସ୍ତେ ଜାଣିବା ଦରକାର, ଜଣେ ହେଲେ ବି ରାଜନେତା ବିଜୁ ଜନତା ଦଳର ବା ବିଜୁ ଜନତା ଦଳ ସହିତ ସମ୍ପର୍କ ଥିବା ଜଣେ ହିଁ ବ୍ୟକ୍ତି କାହାରିକି ଏପର୍ଯ୍ୟନ୍ତ ଠୋସ୍ ପ୍ରମାଣ ଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଆସିଛି ତାକୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବା ଅନୁସନ୍ଧାନ କରିବାର ଦେଖାଯାଉନାହିଁ। ମୁଁ ଆପଣଙ୍କୁ କେତେ ଗୁଡ଼ିଏ ତଥ୍ୟ ଦେଇ ସାମ୍ନାକୁ ଆଣୁଛି। ଆମ ହାତରେ ଗୋଟିଏ ପହଞ୍ଚିଛି ସମ୍ବାଦ, ପହଞ୍ଚିଛି ଗୋଟିଏ ଇନଫର୍ମେସନ୍। ସେ କଥାଟି ହେଉଛି, ଜଣେ ବ୍ୟକ୍ତି, ଜଣେ ନାମକରା ବ୍ୟକ୍ତି, ଭଲ ଗୋଟେ ସୋର୍ସ ଦେଲା, ତାର ସୋର୍ସ ଉନ୍ମୋଚନ କଲା, ଖୋଜିଲା, ପାଇଲା, କରିକିରି ଦେଲା। ଆମର ଯେଉଁ EOW ତାଙ୍କ ପାଖରେ ଦେଲା, ତାଙ୍କୁ କହିଲା ଯେ ଏଇଗୁଡ଼ିକ ଆମେ ଦେଖିଛୁ। ସିଏ ଅମୁକ ବ୍ୟକ୍ତି ଯାହାଙ୍କ ବିରୁଦ୍ଧରେ ଦିଆଗଲା ସେ ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ ଥିଲେ, ଆଜି ବି ଅଛନ୍ତି। ହଁ, ଭଣ୍ଡାରୀ ପୋଖରୀର ବିଧାୟକ ଆଜି ଅଛନ୍ତି। ସେଇ ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ ଏ ଯାହା ଖବର, ସବୁ ଖବର ଗୁଡ଼ିକ ଦିଆଗଲା ପରେ EOW କ'ଣ କଲେ ନା ତାକୁ ପଠାଇଦେଲେ ପୋଲିସ SP ପାଖକୁ, ଯେ ତମେ ଆକୁ ଇନକ୍ୱାରି କରିକି ଦିଅ। ଆପଣ ଦେଖିବେ ସେ ଚିଠି ଦେଲେ 28 ଆପଣଙ୍କର ଅଗଷ୍ଟ 13/8/2025। SP କିଛି କଲେ ନାହିଁ, କୌଣସି ରେଜିଷ୍ଟ୍ରି ବି କଲା ନାହିଁ। ରେଜିଷ୍ଟ୍ରି ଏଇ ଯେଉଁ କେସ୍ର ରେଜିଷ୍ଟ୍ରେସନ୍ ବି କଲା ନାହିଁ। ତାପରେ ପୁଣି ଏକ ଚିଠି ସେ ଦେଲେ ଆପଣଙ୍କର 9/1/26। ଏବେ ଆଜିକି ହେଇଗଲାଣି 10-11 ଦିନ, ଏପର୍ଯ୍ୟନ୍ତ ମଧ୍ୟ କେସ୍ ରେଜିଷ୍ଟ୍ରେସନ୍ ହେଲା ନାହିଁ। ପ୍ରାଇମା ଫେସି ନୁହେଁ, ଅନେକ ତଥ୍ୟ ଅଛି। ସେ ତଥ୍ୟ ଗୁଡ଼ିକ ପ୍ରାମାଣିକ ତଥ୍ୟ ଅଛି। ସେ ଯେଉଁ ଭଦ୍ର ବ୍ୟକ୍ତି ଦେଇଥିଲେ, ଅଭିଯୋଗ ଆଣିଥିଲେ, ସେ ସମସ୍ତ ତଥ୍ୟ, ପ୍ରାମାଣିକ ତଥ୍ୟ ଗୁଡ଼ିକ ମଧ୍ୟ ତା ସହିତ ଯୋଗ କରିକି ଦେଇଛନ୍ତି। ସମସ୍ତ ତଥ୍ୟ, ସେ କିପରି ଭାବରେ ତାଙ୍କର ଇନକମ୍ ଟ୍ୟାକ୍ସ ସେ ବାରମ୍ବାର ଗତ 12 ବର୍ଷ 14 ବର୍ଷ ଧରିକିରି ଅତି ଅଳ୍ପ ପଇସାର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି। ଅଥଚ ସେହି ବ୍ୟକ୍ତି, ଭଦ୍ର ବ୍ୟକ୍ତିଙ୍କର ଯେଉଁ କମ୍ପାନୀ, ବିଭିନ୍ନ ଜାଗାରେ ଦୋକାନ ବଜାର ସବୁ ଯାହା ଖୋଲିଛନ୍ତି, ତାଙ୍କର ଯେଉଁ ଆର୍ଥିକ ବ୍ୟବସ୍ଥା ସ୍ଥିତି ଯଥେଷ୍ଟ ଅଧିକ, ମାନେ କୋଟି କୋଟି ଟଙ୍କାର ବ୍ୟବସ୍ଥା ନିଜ ପାଖରେ ରହିଛି। ଅଥଚ ସେ ସମସ୍ତଙ୍କୁ ଦେଖାଇଛନ୍ତି ଯେ ମୋର ଆୟ ହେଉଛି ଏତିକି। ଏ ପ୍ରମାଣ ଗୁଡ଼ିକ ସେ ଯେଉଁ ସୋର୍ସ ଯେ ଦେଇଛନ୍ତି, ଯେଉଁ ଭଦ୍ରବ୍ୟକ୍ତି ଦେଇଛନ୍ତି, ପୋଲିସକି ଦେଲେ, ଆକୁ ଦେଲେ, EOWକୁ ଦେଲେ। EOW ପୋଲିସକି ପଠାଇଲା, SP କି ପଠାଇଲା। SP କଲେ ନାହିଁ କି EOW ମଧ୍ୟ ତା ଦେହରେ କିଛି କଲେନି। ତେଣୁ ଏସବୁ ଦୃଷ୍ଟିରୁ ଆମେ ଆଜି ସେ କଥା ଗୁଡ଼ିକ ଆପଣ ସାମ୍ନାକୁ ଆଣିବାର ଉଦ୍ଦେଶ୍ୟ ହେଉଛି, ଏ ରାଜ୍ୟରେ ବିଜୁ ଜନତା ଦଳ BJP ଏକ ଭିତରେ ଯେଉଁ ଅଛି, ଗୋଟେ ରହିଛି, ଚୁକ୍ତି ରହିଛି, ଅଲିଖିତ ଚୁକ୍ତି ରହିଛି। ସେ ଚୁକ୍ତିଟି ହେଉଛି, ତମେ ଆଉ କ'ଣ କରୁଛ କର, ଆମ ରାଜନେତାମାନଙ୍କୁ ଧରିବ ନାହିଁ। ଆମେ ଯେଉଁ ନେତାମାନେ ଆମ ସାଙ୍ଗେ ଯାହାଙ୍କର ସମ୍ପର୍କ ଅଛି ତମେ ଧରିବ ନାହିଁ, କାରଣ ଆମେ ତମକୁ ଧରିନଥିଲୁ, ତମେ ଆମକୁ ଧରିବ ନାହିଁ। ଏହି ମର୍ମରେ ତାଙ୍କ ଭିତରେ ଗୋଟେ ଚୁକ୍ତି ରହିଛି। ତାର ପ୍ରମାଣ ହେଉଛି ଏ ବ୍ୟବସ୍ଥା। ଆଜି ପର୍ଯ୍ୟନ୍ତ ଏତେ ତଥ୍ୟ ଯୋଗାଇଲା ପରେ ମଧ୍ୟ SP ରେଜିଷ୍ଟ୍ରି କରିନାହାନ୍ତି କେସ୍। ଆଜି ପର୍ଯ୍ୟନ୍ତ ଏତେ ତଥ୍ୟ ଯୋଗାଇଲା ପରେ ମଧ୍ୟ EOW ଯାହାର କାମ ହେଉଛି, କାରଣ ଆ ଉପରେ ମୁଁ ଆପଣମାନଙ୍କୁ କହିଲି, ଏ ଭଣ୍ଡାରୀ ପୋଖରୀ ନିର୍ବାଚନ ଉପରେ ମଧ୍ୟ ଗୋଟିଏ କେସ୍ ହେଇଛି, ଇଲେକ୍ସନ୍ କେସ୍ ହେଇଛି, ନିର୍ବାଚନ କେସ୍ ହେଇଛି। ସେଥିରେ ମଧ୍ୟ ଏଇ ଭଦ୍ର ବ୍ୟକ୍ତି ଯିଏ ସେ ଶ୍ରୀଯୁକ୍ତ ମଲ୍ଲିକ ଯିଏ MLA ହେଇଛନ୍ତି, ସେ ସତ୍ୟପାଠ କରିଛନ୍ତି। ଅନେକ ଅସତ୍ୟ ତଥ୍ୟ ଦେଇକରି, ମାନେ ତଥ୍ୟ ନାହିଁ, ଭୁଲ ତଥ୍ୟ ଦେଇଛନ୍ତି, ତଥ୍ୟ କମେଇକିରି ଦେଇଛନ୍ତି ସବୁ ବ୍ୟବସ୍ଥା, ଏବଂ ସେଥିରେ ମଧ୍ୟ ସେ କଥା ମଧ୍ୟ ଉଦ୍ଧାର କରାଯାଇଛି। ସୋ ଦୁଇଟା କେସ୍, ଗୋଟେ ହେଉଛି ପୋଲିସ କେସ୍
ଏ ଯେଉଁ ପଇସା ଆତ୍ମସାତ କରିବା କଥା ବା ପଇସା ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ କରିବା କେସ୍, କରପ୍ସନ୍ କେସ୍। ଆଉ ଗୋଟିଏ ହେଉଛି ଯେ ସତ୍ୟପାଠ କରିନଥିବା ବା ଭୁଲ ସତ୍ୟପାଠ କରିଥିବା ମକଦ୍ଦମା ଇଲେକ୍ସନ୍ କମିଶନ ପାଖରେ। ସେ ଯେଉଁ ଇଲେକ୍ସନରେ ଛିଡ଼ା ହେଲା ବେଳେ ଆମେ ସମସ୍ତେ ଗୋଟେ ଯେଉଁ ସତ୍ୟପାଠ କରିଥାଉ ସେ ସତ୍ୟପାଠ ସଠିକ୍ ଭାବରେ କରାଯାଇନି। ଇଏ ସବୁ କେସ୍କୁ ଚପେଇ ଦେବା ପାଇଁକି ଗୋଟେ ଉଦ୍ୟମ ଚାଲିଛି। ବିଜୁ ଜନତା ଦଳ ବିଜେପି ଭିତରେ ଏଇ ସମଝୋତା ହେଇଛି କି ନାହିଁ ଆମେ ଏ ଚିଠି ଆପଣଙ୍କ ପାଖରେ ଦେଖାଉଛୁ। ଚିଫ୍ ସେକ୍ରେଟାରୀ ବା ହୋମ୍ ସେକ୍ରେଟାରୀ ଏ ଚିଠିର ହିସାବ କୈଫତ ଦେବେ ରାଜ୍ୟବାସୀଙ୍କୁ। ଚିଫ୍ ସେକ୍ରେଟାରୀ ହୋମ୍ ସେକ୍ରେଟାରୀ ହେଉଛନ୍ତି ରାଜ୍ୟବାସୀଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ପ୍ରତିନିଧି। ଆମେ ଏ ଚିଠିର ଦୁଇଟି ଯାକ ଚିଠି ଆପଣଙ୍କ ସାମ୍ନାରେ ଦେଖାଉଛୁ। ଆର ଉତ୍ତର ଚିଫ୍ ସେକ୍ରେଟାରୀ ହୋମ୍ ସେକ୍ରେଟାରୀ ଆପଣମାନଙ୍କୁ ଡାକି ଦିଅନ୍ତୁ ବା ପ୍ରେସ୍ ନୋଟ୍ ଜରିଆରେ ଦିଅନ୍ତୁ, ସାରା ରାଜ୍ୟବାସୀଙ୍କୁ ଦେବେ। ଏହା ହିଁ ହେଉଛି ଆମର ଦାବି। ଆମେ ଯାହା ଆଶା କରୁଛୁ, ଯଦି ସ୍ୱଚ୍ଛ ଓ ନିର୍ମଳ ଶାସନ ବ୍ୟବସ୍ଥା ଚାଲିବାର ଥାଏ ତାହେଲେ ଏ କଥାଟି କାର୍ଯ୍ୟକାରୀ କରିବେ। ଅଯଥା ଲୋକଙ୍କୁ ଭୁଲେଇବା ପାଇଁ, ଭଣ୍ଡେଇବା ପାଇଁକି, ମୁହାଁ ବୁଲେଇବା ପାଇଁକି ମିଛ କଥା ପ୍ରତିଦିନ ପ୍ରଚାର କରି ଚାଲିଲେ ଲୋକେ ଅଳ୍ପ ଦିନ ଭିତରେ ଏ ସମସ୍ତ କଥା ଧରିନେବେ। କାରଣ ଏହିପରି ଜଣେ ବ୍ୟକ୍ତିମାନେ ଯେଉଁମାନେ ସୋର୍ସ ଆଣିକି ଦେଉଛନ୍ତି, ଭିତରିଆ ସୋର୍ସ ଖୋଜିକିରି ବାହାର କରୁଛନ୍ତି, ତାଙ୍କୁ ବେଶୀ ଦିନ ହତାଶ ତୁମେ କରିପାରିବ ନାହିଁ, ତାଙ୍କୁ ବେଶୀ ଦିନ ଲୁଚେଇକି ରଖାଯାଇପାରିବ ନାହିଁ। ଏଣୁ ସେହି ଦୃଷ୍ଟିରୁ ଆଜି ଆପଣମାନଙ୍କ ନିକଟରେ ଆମେ ଏହାକୁ ଉପସ୍ଥିତ କରୁଛୁ। ମୁଁ ରଜନୀ ବାବୁ ଆଉ ଟିକେ ତା ଭିତରର ଇଏଟାକୁ ବୁଝେଇ ଦେବେ ଆପଣଙ୍କୁ।